ପଡ଼ିଛି ଚିତା। ପୁରଭାଗରେ ସ୍ଥାପିତ ହୋଇଛି ମଙ୍ଗଳ କଳସୀ। ଉପସ୍ଥିତ ଅଛନ୍ତି ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ସହିତ ବାଜୁଛି ଶୁଭ ଶଙ୍ଖ। ଏଭଳି ପରିବେଶ ସୃଷ୍ଟି ହୋଇଛି ବାଲେଶ୍ୱର ଜିଲ୍ଲା ବଟୁଗ୍ରାମ ଶିବ ମନ୍ଦିରରେ। ଦୀର୍ଘଦିନର ପ୍ରେମ ସମ୍ପର୍କ ପରେ ସାତ ଜନ୍ମର ବନ୍ଧନରେ ବାନ୍ଧି ହେଉଛନ୍ତି ଜନ୍ମରୁ ବାକ୍ ବାଧିତ ଗୌତମ ଓ ଗୀତାଞ୍ଜଳି। କଲେଜରେ ଏକାଠି ପଢ଼ିବା ଭିତରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଭଲ ପାଇବା। ପାଟି ଖୋଲି କହିବାକୁ ଥିବା କଥା ଆଖିରେ ଆଖିରେ ପରସ୍ପରକୁ କହିବାରେ ସଫଳ ହୋଇଥିବା ଗୌତମ ଓ ଗୀତାଞ୍ଜଳି ନିଜର ପ୍ରେମକୁ ପରିବାର ନିକଟରେ ବୁଝାଇବାରେ ସଫଳ ହୋଇଥିଲେ। ଉଭୟ ପକ୍ଷଙ୍କ ସମ୍ମତି ପରେ ଆୟୋଜିତ ହୋଇଛି ଏଭଳି ଏକ ନିଆରା ବାହାଘର। ନବବଧୂ ଗୀତାଞ୍ଜଳିଙ୍କୁ ସମ୍ପର୍କୀୟମାନେ ଟିକିଲି, କୁଙ୍କୁମ ଆଉ ଫୁଲରେ ସଜାଇ ଦେଇଛନ୍ତି। ପାଦରେ ଅଳତା ଆଉ ମୁଣ୍ଡରେ ଚନ୍ଦନ ଚିତା ଲଗାଇ ବେଦୀକୁ ଆସିଛନ୍ତି ଗୌତମ। ଫୁଲମାଳ ଦିଆନିଆ ସହିତ ପାଣି ଗ୍ରହଣରେ ସୁଦୃଢ଼ ହୋଇଯାଇଛି ପରସ୍ପରର ଭଲ ପାଇବା। ଭଉଣୀର ବିବାହ ପାଇଁ ବୌଦ୍ଧରୁ ଆସିଥିବା ପଙ୍କଜ ପ୍ରଧାନ କହିଛନ୍ତି, ପଢ଼ିବା ବେଳେ ଉଭୟଙ୍କ ମିଳାମିଶାକୁ ଆମେ ଦୁଇ ପରିବାର ବିବାହ ଜରିଆରେ ସ୍ୱୀକୃତି ଦେଇଛୁ। ଗୌତମଙ୍କ ମା ମଧ୍ୟ ପୁଅ ପାଇଁ ଏଭଳି ବହୁଟିଏ ପାଇ ବହୁତ ଖୁସି ଥିବା କହିଛନ୍ତି। ଭଉଣୀ ବି ଘରେ କହିଲା, ସେ ଭାଇ ବି ଘରେ ତାଙ୍କର କହିଲେ, ତାପରେ ଉଭୟ କୂଳ ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ। ତାପରେ ଆମେ ଭଉଣୀକୁ ଏଠି ନେଇକି ଆସିକି ଏଠି ମ୍ୟାରେଜ୍ କରିଦେଲୁ। କେତେ ଖୁସି ଅଛନ୍ତି ଭଉଣୀ ଏଠି? ସେଇଟା ଗୋଟେ ଭଉଣୀ ଯେହେତୁ କଥା କହିପାରୁନି, ତା ବାହାଘର ହୋଇଯାଉଛି, ତ ଏଇଟା ଆମକୁ ଖୁସି ଲାଗୁଛି। ଖୁସି, ଭଲ ପାଇକି ତାର ବାହା ହେଉଛି ଆଉ ଖୁସି, ଆଉ ଏଇଟା ହେବନି କିସ ହେବ କହ? ଦୁଇ ଜଣ ତ ମୁକ ପଢ଼ିଥିଲା, ପଢ଼ିଯାଇ ଟାଇମ୍ରେ କି ସେ ଭଲ ପାଇକି ତାର ଆସିଲେ, ଆସିକି ଆମ ଘର ତାର କତି କହିଲେ, ତାର ଏତି କହିବାକୁ ତାର କହିଲେ ଯେ ଆସିକି ଦେଖା କର, ଦେଖା କରିକି ଝିଅକୁ ସାର ଘିନିଲେ ଆଣିକି ଆ ସବୁ ସଜା ଆଣିକି ଆର ବାହା କରୁଛେ ଖୁସି। ହଁ, ସମସ୍ତେ ସବୁ ଅଛନ୍ତି ଗାଁ ଲୋକ ସାହାଯ୍ୟ କରିକି ବାହା କରୁଛେ। ସହପାଠୀ ଜୀବନରେ ଦେଖାଚାହା ଓ ବୁଝାବୁଝି ଭିତରେ ଦୁହେଁ ଦୁହିଁଙ୍କର ହୋଇଛନ୍ତି। ପାଟି ଖୋଲି ସିନା ପ୍ରେମର ପରିଭାଷା କହିପାରି ନାହାନ୍ତି, ହେଲେ ଆଖିରେ ଆଖିରେ କଥା ଓ ଓଠରେ ଇସାରା ଦେଇ ଏମାନେ ନିଜ ପ୍ରେମକୁ ସାକାର କରାଇଛନ୍ତି। ମନ ତଳର ଅକୁହା କଥା କୁଆଁରୀ ଲାଜକୁ ଠାରରେ କହି ସାତ ଜନ୍ମର ସାଥୀ ପାଇଛନ୍ତି ଗୌତମ ଓ ଗୀତାଞ୍ଜଳି। ହାତର ଠାର ହାତଗଣ୍ଠିରେ ଶେଷ ହୋଇଛି। ଗୀତାଞ୍ଜଳିଙ୍କ ଘର ବୌଦ୍ଧ ଜିଲ୍ଲା ବଡ଼ଗାଁ ହୋଇଥିବା ବେଳେ ଗୌତମଙ୍କ ଘର ଭୋଗରାଇ ବ୍ଲକ ବଟଗ୍ରାମରେ। ବଟଗ୍ରାମ ଶିବ ମନ୍ଦିରରେ ହିନ୍ଦୁ ରୀତିନୀତିରେ ବିବାହ ହେବା ପରେ ଗୀତାଞ୍ଜଳିଙ୍କ ମଥାରେ ଲାଗିଛି ଗୌତମଙ୍କ ସିନ୍ଦୁର। ଗୌତମଙ୍କ କାକିମା କୋଭିଡ୍ କଟକଣା ସହିତ ଅଳ୍ପ ଲୋକଙ୍କୁ ନେଇ ଏହି ବାହାଘର ହେଉଥିବା କହିଛନ୍ତି। ସେମାନେ ଖୋର୍ଦ୍ଧା କଲେଜରେ ପଢ଼ୁଥିଲେ, ପଢ଼ିବା ସମୟରେ ତାଙ୍କର ଲଭ୍ ହେଲା, ତାପରେ ପିଲା ଆମ ଘରେ ବାପା ମାଆଙ୍କୁ ଜଣେଇଲେ, ଝିଅ ବି ତାଙ୍କ ଘରେ ତାଙ୍କ ବାପା ମାଆଙ୍କୁ ଜଣେଇଲେ, ସମସ୍ତଙ୍କ ଦେଖା ଚାହା ନେଇକିରି ଆମେ ତାଙ୍କ ବାହାଘର ଆଜି କରୁଛୁ। କୋଭିଡ୍ କଟକଣା ମାନିକି ଆଉ ଅଳ୍ପ ଲୋକଙ୍କୁ ନେଇକିରି ବାହାଘର କରୁଛୁ। ଗୌତମ ଓ ଗୀତାଞ୍ଜଳିଙ୍କ ବୈବାହିକ ଜୀବନ ସୁଖମୟ ହେଉ ବୋଲି ଏହି କାମନା କରିଛନ୍ତି ଉଭୟ ପକ୍ଷର ଜ୍ଞାତି କୁଟୁମ୍ବ ଓ ଗ୍ରାମବାସୀ। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।